ଆଫ୍ଟରନୁନ୍ ଚିଲଡ୍ରେନ୍। ଆଜି ଆମେ ବର୍ଷକ 12 ମାସ ଏବଂ 6 ଋତୁ ବିଷୟରେ ଜାଣିବା। ଓଡ଼ିଆ 12 ମାସ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଇଏ ହେଲା 12 ମାସ। 6 ଋତୁ ହେଲା କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଇଏ ହେଲା 6 ଋତୁ। ତେଣୁ ଆମେ ଦେଖିବା ଯେ ଯେଉଁ ଆମେ କହିଲେ ବୈଶାଖ ଜ୍ୟେଷ୍ଠ, ଏ ବୈଶାଖ ଜ୍ୟେଷ୍ଠ ହେଉଛି ଆମର ଗ୍ରୀଷ୍ମ ଋତୁ। ଆସିଲା ଆଷାଢ଼ ଶ୍ରାବଣ, ହେଲା ବର୍ଷା ଋତୁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଗଲା। ଭାଦ୍ରବ, ଆଶ୍ୱିନ ହେଲା ଶରତ ଋତୁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ଆସିଲା କାର୍ତ୍ତିକ, ମାର୍ଗଶିର, ଇଏ ହେଲା ଆମର ହେମନ୍ତ ଋତୁ। ତାପରେ ପୌଷ, ମାଘ ହେଲା ଆମର ଶୀତ ଋତୁ, ଆଉ ଫାଲ୍ଗୁନ, ଚୈତ୍ର ହେଲା ଆମର ବସନ୍ତ ଋତୁ। ଇଏ ହେଲା 12 ମାସ ଏବଂ 6 ଋତୁ। ତାପରେ ଆମେ ଆଉ ଟିକେ ଜାଣିବା, ଆଉ ଗୋଟେ କଥା ଜାଣିବା ଯେ ପୂର୍ଣ୍ଣମୀ କ'ଣ, ଅମାବାସ୍ୟା କ'ଣ। ଆମର ମାସରେ ଦୁଇଟି ପକ୍ଷ ଆସେ, ଗୋଟିଏ ହେଲା କୃଷ୍ଣ ପକ୍ଷ, ଆଉ ଗୋଟିଏ ହେଲା ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ ଆମେ କ'ଣ କରିବା? ଯେଉଁ ପର୍ଯ୍ୟନ୍ତ ଆମର ମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଚନ୍ଦ୍ରଟି ବଢ଼ି ବଢ଼ି ଯାଏ, ତାକୁ ଆମେ କହିବା ଶୁକ୍ଳ ପକ୍ଷ। ତାପରେ ଆମେ କହିବା କୃଷ୍ଣ ପକ୍ଷ କ'ଣ? ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରଟି କ'ଣ ହେଲା, ଧୀରେ ଧୀରେ ଛିଡ଼ି ଛିଡ଼ି ଯାଏ, ଅନ୍ଧାର ପକ୍ଷ ଆସିଯାଏ। ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, ମାସରେ ଆମର ଦୁଇଟି ପକ୍ଷ। ଏବଂ ଆମକୁ ଜାଣିବା ଅଧିବର୍ଷ। ଅଧିବର୍ଷ କ'ଣ? ଅଧିବର୍ଷ ହେଉଛି ଆମର କ'ଣ ଯେ ବର୍ଷକ ଯେଉଁ 12 ମାସ ଆମେ ଜାଣିଲେ, ଯେଉଁ ବର୍ଷରେ ଯେଉଁ 4 ବର୍ଷ ଥରେ ଅଧିବର୍ଷ ପଡ଼େ, ଆଉ ସେଇ ସେଇ ଯେଉଁ 4 ବର୍ଷ ଅଧିବର୍ଷ ପଡ଼େ, ସେତେବେଳେ ଆମର ଫେବୃଆରୀ ମାସଟି 29 ଦିନ ହୁଏ। ତେଣୁ ଆମେ ଜାଣିଲେ ପିଲାମାନେ, ବର୍ଷ ଓଡ଼ିଆ ମାନେ 12 ମାସର ନାମ ଜାଣିଲେ, 6 ଋତୁର ନାମ ଜାଣିଲେ, ମାସରେ ଯେଉଁ ଦୁଇଟି ପକ୍ଷ ପଡ଼େ ତାକୁ ମଧ୍ୟ ଜାଣିଲେ। ତେଣୁ ଆମେମାନେ ଆଗ 12 ମାସର ନାଁ ଗୁଡ଼ିକ ତୁମକୁ ମୁଁ ଦେଉଛି ଲେଖିବା ପାଇଁ, ଲେଖିବ। ଋତୁକୁ କ'ଣ ଜାଣି, ଋତୁ ବି ଲେଖିବ, ପକ୍ଷ କ'ଣ ଜାଣିବ। ଜାଣିଲା ପରେ ଆମେ ପୁଣି ଆର ଅଧ୍ୟାୟରେ ଜାଣିବା ଆହୁରି ଅନେକ କିଛି, ପୂର୍ଣ୍ଣିମା କ'ଣ, ଅମାବାସ୍ୟା କ'ଣ ଜାଣିବା। ହଉ ପିଲାମାନେ, ଆମେ ଆଜି ଏଇଠି ଆମର କାର୍ଯ୍ୟକ୍ରମକୁ ରଖିବା। ଧନ୍ୟବାଦ।